ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି କଅଁଳ ତ୍ୱଚା ପାଇଁ ଅଁଳା ଜୁସ୍ର ବ୍ୟବହାର। ଫ୍ରେଣ୍ଡସ୍, ତ୍ୱଚା ଏବଂ କେଶ ପାଇଁ କାହିଁ କେଉଁ କାଳରୁ ଅଁଳାର ବ୍ୟବହାର କରାଯାଉଛି। ଅଁଳାରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ତ୍ୱଚା ଓ କେଶ ଉଭୟ ପାଇଁ ଏହା ଲାଭଦାୟକ ହୋଇଥାଏ। ନିୟମିତ ଅଁଳା ଜୁସ୍ ସେବନ କରିବା ଦ୍ୱାରା ତ୍ୱଚା ଚମକ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କୁ ଅଁଳା ଜୁସ୍ ପିଇବାକୁ ଭଲ ଲାଗୁନି ବା କଷା ଲାଗୁଛି, ତେବେ ଏଥିରେ ଆପଣ ଏକ ଚାମଚ ମହୁ ମିଶାଇ ପିଇପାରିବେ। ମହୁ ମଧ୍ୟ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ମାତ୍ରାରେ ରହିଥାଏ। ତେବେ ଆସନ୍ତୁ ଜାଣିବା ଏହି ଜୁସ୍ ପ୍ରସ୍ତୁତ କରିବାର ଉପାୟ। ସାମଗ୍ରୀ ହେଉଛି 5ରୁ 7ଟି ଅଁଳା, ଆବଶ୍ୟକୀୟ ଅନୁଯାୟୀ ପାଣି, ଏକ ଛୋଟ ଚାମଚ ମହୁ। ପ୍ରସ୍ତୁତ ପ୍ରଣାଳୀ ଆସନ୍ତୁ ଜାଣିବା। ପ୍ରଥମେ ଅଁଳାକୁ ଭଲ ଭାବେ ଧୋଇ କାଟି ଦିଅନ୍ତୁ। ପାଣି ସହ ଅଁଳାକୁ ଭଲ ଭାବରେ ପେଶି ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଏହି ମିଶ୍ରଣ ବେଶୀ ମୋଟା ନ ହୁଏ, ଜୁସ୍ ଭଳି ପତଳା ହେବା ଆବଶ୍ୟକ। ପ୍ରସ୍ତୁତ ହୋଇଗଲା ଅଁଳା ଜୁସ୍ ଯଦି, ଏବେ ଏଥିରେ ଏକ ଚାମଚ ମହୁ ମିଶାଇ ଦିଅନ୍ତୁ। ଆପଣଙ୍କ ତ୍ୱଚା କଅଁଳ ହେବା ସହିତ ଉଜ୍ଜଳ ଚକଚକ ଦେଖାଯିବ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।